ଆଜି କିଛି ଘଣ୍ଟା ପରେ ଆପଣମାନଙ୍କର ଆକାଉଣ୍ଟକେ ଆସବା 2000 ଟଙ୍କା ଲେଖାଏଁ। ଆପଣମାନେ ଚିନ୍ତା କରୁଥିଲେ କି ସିଏମ୍ କିଷାନ ଟଙ୍କାଟା କେବେ ଆସବା ବୋଲି, ଲେକିନ୍ ଆପଣମାନେ ଜାନିଛନ୍ ଆପଣମାନଙ୍କର ସବୁବେଳେ ରିଏଲ୍ ଭିଡ଼ିଓ ମାନେ ହିଁ ପ୍ରୋଭାଇଡ଼ କରସି। ଆପଣମାନେ ଯଦି ନୂଆ କରି ଆସିଛନ୍ ତାହେଲେ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦେଉଁ। ଆଉ ଆପଣମାନେ ବି ଜାନିଛନ୍ ସରକାରୀ ଯୋଜନାର ଅପଡ଼େଟ୍ ଭିଡ଼ିଓ ହିଁ ପ୍ରୋଭାଇଡ଼ କରସି। ବେଫାଲତୁ ନ୍ୟୁଜ୍ ମାନଙ୍କର ଭିଡ଼ିଓ ମାନେ ପ୍ରୋଭାଇଡ଼ ନା करे। ଆପଣମାନଙ୍କୁ ମୁଇଁ କହିମି ଆଜ୍ଞା, ସିଏମ୍ କିଷାନ ଯୋଜନାର ପଇସାଟା ଯେନ୍ତା କି ଡିପିଟି ଜରିଆରେ ଦେସନ୍। ଆଉ ଆପଣମାନେ ଜାନିଛନ୍ କେତେଟା ଚାଷୀ ଭାଇମାନେ ପିଏମ୍ କିଷାନରୁ ବଞ୍ଚିତ ହେଇଛନ୍ତି, କଟି ଯାଇଛନ୍ ଏଥର। ଆଉ ଆପଣମାନେ ଜାନିଛନ୍ ପିଏମ୍ କିଷାନ ସିଏମ୍ କିଷାନ କୃଷି ରେଜିଷ୍ଟ୍ରେସନ୍ ଯଦି କରିଛନ୍, କୃଷି ରେଜିଷ୍ଟ୍ରେସନ୍ ଯଦି ମାଣ୍ଡେଟୋରୀ ସେଟା ଯଦି କରିଛନ୍, ଆପଣମାନେ ସିଏମ୍ କିଷାନ ଟଙ୍କା କିଛି ଘଣ୍ଟା ପରେ ଆପଣମାନଙ୍କର ଆକାଉଣ୍ଟକେ ଦେଖବେ କ୍ରେଡ଼ିଟ୍ ହେଇଥିବା। ଆଉ ଆପଣମାନେ ଯଦି କେନ୍ ଡିଷ୍ଟ୍ରିକ୍ଟରୁ କହୁଛନ୍ ମୋତେ କମେଣ୍ଟ ସେକ୍ସନ୍ରେ ବତାବେ। ରଖୁଛେଁ ଆଜ୍ଞା, ଜୁହାର।